ଓଡ଼ିଆ ପୂଜା ପଦ୍ଧତି ଚ୍ୟାନେଲକୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ପୂଜା ଏବଂ ମନ୍ତ୍ର ଶିଖିବା ପାଇଁ ଚାହୁଁଛନ୍ତି, ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରିଦିଅନ୍ତୁ, ଲାଇକ୍ ଗୋଟିଏ କରନ୍ତୁ, ତଳେ ଥିବା ବେଲ୍ ବଟନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଯେଉଁମାନେ ପୂଜା ଶିଖିବା ପାଇଁ ଚାହୁଁଛନ୍ତି, ପୂଜାର ପ୍ରଥମ କଥା ହେଉଛି, ପୂଜାର ପ୍ରଥମ ଅଧ୍ୟାୟ ହେଉଛି ଆଗେ ବିଦ୍ୟାଦାୟିନୀ ମା ସରସ୍ୱତୀ ଦେବୀ, ଯିଏ ବାଗବାଦିନୀ ବୋଲି କୁହାଯାଏ, ସେଇ ସରସ୍ୱତୀ ଦେବୀଙ୍କୁ ଧ୍ୟାନ ଗୋଟିଏ ଆମେ ଆଜି ପ୍ରଥମ ଅଧ୍ୟାୟରେ, ପ୍ରଥମ ଏପିସୋଡ଼ରେ ଜାଣିବା। ଆପଣମାନେ ଶୁଣନ୍ତୁ, ସେଇ ବାଗବାଦିନୀ ମା ସରସ୍ୱତୀ ଦେବୀଙ୍କର ଏଇ ଧ୍ୟାନଟିକୁ ଆପଣଙ୍କ ନିକଟରେ ମୁଁ ଜଣାଉଛି। ଆପଣ ଆପଣଙ୍କ ଖାତାରେ ଲେଖି ଏଇ ସରସ୍ୱତୀଙ୍କର ଧ୍ୟାନଟିକୁ ଶିକ୍ଷା ଶିଖିଲେ ଆପଣମାନେ ଏହାକୁ ପୂଜାରେ ଖୁବ୍ ସୁନ୍ଦର ଭାବରେ ପ୍ରୟୋଗ କରିପାରିବେ। ଚାଲନ୍ତୁ, ସେଇ ଧ୍ୟାନଟିକୁ ଶୁଣିବା। ଯା ଇନ୍ଦୁ ତୁଷାର ହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁକ୍ଳବସ୍ତ୍ରାନ୍ୱିତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିଃ ଦେବୈ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟାପହା, ନିଃଶେଷ ଜାଡ୍ୟାପହା। ଏହି ମନ୍ତ୍ରଟି ହେଉଛି ମା ବାଗବାଦିନୀ ସରସ୍ୱତୀଙ୍କର ଧ୍ୟାନ। ଏହି ଧ୍ୟାନଟିକୁ ଆପଣମାନେ ପ୍ରାଞ୍ଜଳ ଭାବରେ ଶିଖନ୍ତୁ। ଇଏ ଆପଣଙ୍କର ପୂଜାରେ ବହୁତ ସମୟରେ ମା ସରସ୍ୱତୀଙ୍କ ପୂଜାରେ ଆବଶ୍ୟକରେ ଆସିବ। ବହୁତ ସୁନ୍ଦର ମନ୍ତ୍ରଟିଏ, ଆପଣ ଧ୍ୟାନଟିଏ ଆକୁ ଶିଖନ୍ତୁ। ଶିଖିକି କମେଣ୍ଟରେ କ'ଣ ଶିଖିଲେ ମୋତେ ଟିକେ ଦୟାକରି ଜଣାଇବେ। ଆପଣଙ୍କ ମୁଁ ଅଞ୍ଜନ କୁମାର ଦାସ ଆପଣଙ୍କୁ ନମସ୍କାର ଜଣାଉଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।